ରାଜ୍ୟର ଯେଉଁ ବିକାଶରେ ଓଡ଼ିଶାର ଡେଭଲପମେଣ୍ଟରେ ବହୁତ ଲୋକଙ୍କର ହାତ ଦରକାର। ସରକାର ହେଲେ ଗୋଟେ, ସରକାର ସାଙ୍ଗରେ ଯେଉଁ ସମାଜ ବଜାର ଏ ସମସ୍ତେ ଯଦି ମିଶିବେ କାମଟା ଓଡ଼ିଶା ବିକାଶଟା ତ୍ୱରାନ୍ୱିତ ହୋଇପାରିବ। ତେଣୁ ତାକୁ ନଜରରେ ରଖିକରି 2016 ଗୋଟେ ଓଡ଼ିଶା ବିକାଶ କନକ୍ଲେଭ ପ୍ରଥମ ହେଲା। ବହୁ ସଂଖ୍ୟାରେ ଲୋକ ମାଲକାନଗିରିରୁ ମୟୂରଭଞ୍ଜ, ଏପଟେ କେନ୍ଦ୍ରାପଡ଼ାରୁ ସୁନ୍ଦରଗଡ଼, ନୂଆପଡ଼ାରୁ ଭଦ୍ରକ, ଏକଦମ ବହୁ ସଂଖ୍ୟାରେ ଲୋକ ଆସିଥିଲେ। ଏବଂ ଆମେ ସେତେବେଳେ ଚର୍ଚ୍ଚା କରିଥିଲୁ ଓଡ଼ିଶାର ପ୍ରମୁଖ ଡେଭଲପମେଣ୍ଟ ଇସ୍ୟୁସ୍ ଗୁଡ଼ା କ'ଣ ଅଛି, ବିକାଶ ପାଇଁ କେଉଁଠି କେଉଁଠି ବାଧା ହେଉଛି, କେଉଁଠି ଆଗକୁ ଯାଇହେବ। 2018 ରିପିଟ୍ ହେଲା। 2018 17 ବିଷୟ ଉପରେ ଭୁବନେଶ୍ୱର ହୋଇଥିଲା, ଆପଣମାନେ ବହୁତ ସଂଖ୍ୟାରେ ସହଯୋଗ କରିଥିଲେ। ଏବଂ ସବୁ ବିଷୟକୁ ନେଇକରି ରାଜ୍ୟ ସରକାରଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହୋଇଥିଲା, ଡେଭଲପମେଣ୍ଟ କମିଶନର ସେକ୍ରେଟେରିଏଟ୍ରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଯାହାକୁ ନେଇକରି ବହୁତ ଗୁଡ଼େ ନୂଆ ନୂଆ କାର୍ଯ୍ୟକ୍ରମର ପରିକଳ୍ପନା ସେତେବେଳେ କରାଯାଇଥିଲା। ତା ଭିତରେ ବିଲେଟ୍ ମିଶନ, ତା ଭିତରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଗୁଡ଼େ ଜିନିଷ ସେଥିରେ ଆସିଥିଲା। ମଝିରେ କୋଭିଡ଼ ଆସିଲା, କୋଭିଡ଼ ବେଳେ ତାକୁ ଆଉ ବଢ଼େଇ ହେଲାନି, କିନ୍ତୁ କୋଭିଡ଼ ବେଳେ ଗୋଟେ ଭର୍ଚୁଆଲ୍ ମିଟିଂ ହୋଇଥିଲା। ଭର୍ଚୁଆଲ୍ ମିଟିଂରେ କୋଭିଡ଼ରେ ଯେଉଁ ସାମାଜିକ ଅନୁଷ୍ଠାନମାନେ ଲାଗିଥିଲେ ତାଙ୍କର କ'ଣ ସୁବିଧା ହେଲା, ଅସୁବିଧା ହେଲା, ଏବଂ କୋଭିଡ଼ରେ ସେତେବେଳେ ସ୍ୱାସ୍ଥ୍ୟ ସମସ୍ୟା କ'ଣ ଥିଲା, ଆମ ରାଜ୍ୟର ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା କେଉଁଠି କେଉଁଠି ସୁଧୁରିବା ଦରକାର, ସେ କଥା କରାଯାଇଥିଲା। ଏ ବର୍ଷ ଯେଉଁ ଓଡ଼ିଶା ବିକାଶ କନକ୍ଲେଭ୍ର ପରିକଳ୍ପନା, ଆଜି ଥିଲା ତାର ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ରାଜ୍ୟର ପ୍ରମୁଖ ପଞ୍ଚାୟତ ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଆମ ଭିତରେ ଆସିଛନ୍ତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସେପଟେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ବହୁତ ଯେଉଁ ପଞ୍ଚାୟତରେ କିଛି ଭଲ କାମ କରୁଛନ୍ତି ଏବଂ ଯେଉଁ ପଞ୍ଚାୟତରେ ଗୋଟେ ତାଙ୍କ ପଞ୍ଚାୟତ ପାଇଁ ଗୋଟେ ସ୍ୱପ୍ନ ତାଙ୍କର ଅଛି, ସେଇଭଳିଆ ସବୁ ଅନୁଷ୍ଠାନମାନେ ଆସିଥିଲେ। କାରଣ ଆମେ ସବୁବେଳେ ଭାବୁ ଯଦି ଓଡ଼ିଶାର ବିକାଶର ନକ୍ସା ବଦଳିବ, ପଞ୍ଚାୟତ ସ୍ତରରୁ ତୃଣମୂଳ ସ୍ତରରୁ ବିକାଶଟା ଆରମ୍ଭ ହେବା ଦରକାର, ଉପରୁ ଯାଇକି ବିକାଶ କେବେ ତଳେ ପହଞ୍ଚି ପାରିବନି। ତେଣୁ ସେ ଯେଉଁ ଗୋଟେ ପଞ୍ଚାୟତରେ ତାଙ୍କର ବିକାଶର ଖସଡ଼ା କ'ଣ ହେବ, ତାଙ୍କର ତାଙ୍କ ଭିତରେ ତାଙ୍କ ରେଜିଲିଏନ୍ସ ଆମେ କେମିତି ବିଲ୍ଡଅପ୍ କରିବା, ସେଇ କଥା ଥିଲା ଆଜିର ଚର୍ଚ୍ଚା। ଏବଂ ପଞ୍ଚାୟତ ସାଙ୍ଗରେ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ କାମ ଅନୁଷ୍ଠାନମାନେ କାମ କରୁଛନ୍ତି, ଯେମିତିକା ମହିଳା ସଞ୍ଚୟ ସମିତି, ସଞ୍ଚୟ ସମିତି ଫେଡେରେସନ୍ସ, ଆଉ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ସ, ଏମାନେ ବି ସବୁ ଆସିଥିଲେ। ପଞ୍ଚାୟତ ସ୍ତରରେ ସେମାନେ ମିଶିକିରି କେମିତି କାମ କରିପାରିବେ, ଏଇଟା ଥିଲା ଆଜିର ଚର୍ଚ୍ଚା। ଆଜି ହେଲା ଆରମ୍ଭ, କାଲି ତ ଅଛି ଓଡ଼ିଶା ବିକାଶ କନକ୍ଲେଭ୍ର ପ୍ରଥମ ଗୋଟିଏ ଦିନ, ପୁରା ସମ୍ମିଳନୀଟି ପୁରା ଦିନ ଯାକ ଚାଲିବ। ସକାଳେ ରଖାହୋଇଛି ଯେ ଯେଉଁ ହେବ ସେଥିରେ UNFPA ତାଙ୍କର କଣ୍ଟ୍ରି ଡାଇରେକ୍ଟର, କାରଣ ଏ ବର୍ଷର ବିଷୟ ରଖାହୋଇଛି ଆମର ପପୁଲେସନ୍, ଯେଉଁ ଡେମୋଗ୍ରାଫି ଆଉ ଡେଭଲପମେଣ୍ଟ। ଡେମୋଗ୍ରାଫି ମାନେ 36 ବେଳକୁ ରାଜ୍ୟ ଯେତେବେଳେ 100 ହେବ, ସେ 100 ବେଳକୁ ଆମର ଜନସଂଖ୍ୟାର ସ୍ୱରୂପଟା କ'ଣ ଥିବ, ଓଡ଼ିଶାର ପିଲାମାନଙ୍କ ସଂଖ୍ୟା କେମିତି ଥିବ, ଆମର ଯୁବପିଢ଼ିର ସଂଖ୍ୟା କ'ଣ ଥିବ, ଆକାର କ'ଣ ଥିବ, ପ୍ରକାର କ'ଣ ଥିବ, ମହିଳା ପୁରୁଷଙ୍କ ଭିତରେ କ'ଣ ଥିବ, ଆଦିବାସୀ ଅଣ ଆଦିବାସୀଙ୍କ ଭିତରେ କ'ଣ ବ୍ୟବସ୍ଥା ହୋଇଥିବ, 36 ବେଳକୁ ପିଲାଙ୍କ ସଂଖ୍ୟା କେତେ ଥିବ, ବୟସ୍କ ସଂଖ୍ୟା କେତେ ଥିବ, ଏବଂ ଅତି ସୁପର ବୟସ୍କ ଯେଉଁମାନଙ୍କୁ ଆମେ କହୁଛୁ ବାର୍ଦ୍ଧକ୍ୟ ଅବସ୍ଥାକୁ ଚାଲିଯାଇଛନ୍ତି, ତାଙ୍କ ସଂଖ୍ୟା କ'ଣ ଥିବ। ତେଣୁ ୟାର ସବୁ ପୁରା କରାହେଇଗଲାଣି। କେଉଁ ଜିଲ୍ଲାରେ କ'ଣ ହେବ କାଲି, ସେଇଟା ଆପଣମାନେ ଆସିଲେ ଆମେ କାଲି ପ୍ରେଜେଣ୍ଟ କରିବୁ। ତା'ର ଏଇ ଯେଉଁ ଓଡ଼ିଶାର ଜନସଂଖ୍ୟାର ଏଇ ଯେଉଁ ଗୋଟେ ନୂଆ ପ୍ୟାଟର୍ନ ବାହାରୁଛି, ଆଗରୁ ବଢ଼ି ବଢ଼ି ଚାଲିଥିଲା, ହଠାତ୍ ଛିଡ଼ିବା ଆରମ୍ଭ ହୋଇଛି, ଏବଂ ଛିଡ଼ିବାଟା କେଉଁ ତାକୁ କେମିତି ସେଇଟା ପ୍ରଭାବ କରିବ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କେମିତି ପ୍ରଭାବ କରିବ, ରାଜ୍ୟର ଯୁବପିଢ଼ିଙ୍କର ଯେଉଁ ଦାଦନ ସମସ୍ୟାକୁ କେମିତି ପ୍ରଭାବ କରି ପଡ଼ିବ, ରାଜ୍ୟର ଆମର ଯେଉଁ କହନ୍ତି ମାତୃ ସ୍ୱାସ୍ଥ୍ୟ ଏବଂ ଲୋକଙ୍କର ପୋଷଣ ବ୍ୟବସ୍ଥା, ନ୍ୟୁଟ୍ରିସନ୍, ମ୍ୟାଟର୍ନାଲ୍ ହେଲ୍ଥ ଆଉ ନ୍ୟୁଟ୍ରିସନ୍, ତାକୁ କେମିତି କରିବ, ଆଉ ରଖାହୋଇଛି ଯେଉଁ ଏଜିଂ ପପୁଲେସନ୍, ଯେଉଁମାନେ ବୟସ୍କ ଲୋକ ହୋଇଯାଇଛନ୍ତି, ତାଙ୍କର ସମସ୍ୟା କ'ଣ ହେବାକୁ ଆଗକୁ ଯାଉଛି, ତାକୁ କ'ଣ କରିବାକୁ ପଡ଼ିବ, ଆଉ ଯେମିତିକା ସ୍ୱାସ୍ଥ୍ୟ ପରି ଯେଉଁ ନ୍ୟୁଟ୍ରିସନ୍, ଶିକ୍ଷା, ଏଜିଂ, ସହରୀକରଣ, ଏସବୁ ବିଭିନ୍ନ ଦିଗ ଉପରେ ରହିବ। ସେଥିରେ ମାଇଗ୍ରେସନ୍ କ'ଣ ଯେଉଁ କହିଲି ସେଇଟା ବି ଗୋଟେ ରହିବ। ତା ସାଙ୍ଗରେ
सामाजिक अनुष्ठान माने सिविल सोसाइटी कौन भूमिका हम कॉर्पोरेट रे जो माने काम करछन्ती सीएसआर माध्यम रे तांकर कौन रोल हम एवं गवर्नमेंट रे कौन रोल हम ये तीन टाक चर्चा हम एथर आमर ओबीसी गोटे विशेषत्व होला ये कौन सी गोटे संस्थार काम नु राज्य प्रमुख संगठन माने सब एकाठी हेई ये कार्यक्रम करती ए वर्ष जमीका आमर नॉलेज पार्टनर हिसाब से ओडिशा डायलॉग मनोज और राजेश मान सब लगी जमीका आमर मैटरनल हेल्थ और न्यूट्रिशन उपरे कोआलिशन फॉर फूड एंड न्यूट्रिशन सिक्योरिटी श्री पृष्टि महोदय अच्छा से देखिए शिक्षापाई राइट टू एजुकेशन फोरम से करेंगे एजिंग हेल्प एज इंडिया से ट्रैक को आगो को ने माइग्रेशन उपरे एड एट एक्शन आम से उमी डानियल से करेंगे एमती विभिन्न अनुष्ठान मैंने जो मैंने से ग्राम विकास से जो मैंने काम कराठी करेंगे एवं आम का उपरवाला रखीचु संध्या बेले एटा डेवलपमेंट कमिशनर को प्रेजेंट करूँ कौन बाहर सरकार डिरेक्शन कौन एजेंडा कौन बेसरकारी अनुष्ठान मान एक्शन एजेंडा कौन एवं कंपनी मैंने कौन जो मैंने पेरीफेरी काम करें कौन हम आकी राति का सरलापर आम जो ओडिया मैंने बाहर अच्छा विदेश जो मैंने रही जो मान गोटे राज्यपाई भी एवं भी रही गोटे आशा किसी करूँ तांगे आम गोटे रखीचु ये सब सरलापर साढ़े सातटा आठटा बेलू राति आमर जो ओडिया डायस्फोरा अमेरिका अच्छा विभिन्न देश में अच्छा ओडिशा विकास रे कौन भूमिका हम एवं से कौन करेंगे से मानते गोटे वार्तालाप हम जदि आपंक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।